କିଛି ସମୟ ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ ଏବଂ ବର୍ତ୍ତମାନ ପୋର୍ଟଫୋଲିଓ ଆସିଯାଇଛି। ଆମ ସହିତ ଅଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଯାହାଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱ ମିଳିଛି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମତଃ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ତେବେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ମିଳିଛି, ଯେଉଁ ବିପର୍ଯ୍ୟୟ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଏହି ବିଭାଗର ଦାୟିତ୍ୱ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଏବଂ ବିଭିନ୍ନ ବନ୍ୟା ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆପଣମାନେ ଦେଖିଛନ୍ତି, ସାରା ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିପର୍ଯ୍ୟୟ ପରିଚାଳନାରେ ଯେଉଁ ସୁନାମ ରହିଛି, ସେ ସୁନାମକୁ ଆମେ ସବୁଦିନେ ବଜାୟ ରଖିବୁ ଏବଂ ସେହି ସୁନାମରେ ଆମେ କାମ କରିବୁ ଏବଂ ଲୋକଙ୍କ ପାଇଁ କାମ କରିବୁ। ଆମେ ଓଡ଼ିଶା ସବୁବେଳେ ଜାଣିଛନ୍ତି ଆପଣ ବନ୍ୟା ବାତ୍ୟା ପ୍ରବଣ ରାଜ୍ୟ, ଏବଂ ବନ୍ୟା ମଧ୍ୟ ଅନେକ ସମୟରେ ଆସିଥାଏ ଯେହେତୁ ନଦୀ ବହୁତ ଅଛି ଆମର, ତେଣୁ କେମିତି ଯେଉଁ ଏହାକୁ କେମିତି କଣ୍ଟ୍ରୋଲ ନିୟନ୍ତ୍ରଣ କରାଯାଇପାରିବ, କେମିତି ଜିରୋ କ୍ୱାଜାଲିଟିକୁ ସବୁବେଳେ ବଜାୟ ରଖାଯାଇପାରିବ, ତାକୁ ନେଇକି କ'ଣ କିଛି ଭିଜନ ଆପଣଙ୍କର ରହିଛି? ଜିରୋ କ୍ୱାଜାଲିଟି କୌଣସି ଜାଗାରେ ଯେମିତି ନହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ କହିସାରିଛି ଆପଣଙ୍କୁ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ତାଙ୍କର ସାରା ଭାରତ ବର୍ଷରେ ନାଁ ରହିଛି। ସେହି ସୁନାମକୁ ଆମେ ଠିକ୍ ଭାବରେ ବଜାୟ ରଖିବୁ, କୌଣସି ଜାଗାରେ ଯଦି କିଛି ଅସୁବିଧା ନ ହେବ, ଏବଂ ଜିରୋ କାଜୁଆଲିଟିକୁ ଆମେ ସବୁବେଳେ ଲକ୍ଷ୍ୟ କରିବୁ ଯେ କୌଣସି ଜାଗାରେ କାଜୁଆଲିଟି ହେବ ନାହିଁ, ବନ୍ଧ ଭାଙ୍ଗିବ ନାହିଁ, ବନ୍ୟା ବାତ୍ୟା ବେଳେ ଲୋକ ସୁରକ୍ଷିତ ରହିବେ, ଲୋକ ସବୁବେଳେ ଭଲ ସେବା ପାଇବେ, ସେ ବିଷୟରେ ଆମେ ସବୁବେଳେ କାମ କରିବୁ। ତା ସହିତ ରାଜସ୍ୱ ବିଭାଗ ମଧ୍ୟ ଆପଣଙ୍କୁ ମିଳିଛି, ଯେହେତୁ ଆମେ ରାଜ୍ୟର ବିକାଶ ରାଜସ୍ୱ ଉପରେ ହିଁ ଅନେକ ମାତ୍ରାରେ ନିର୍ଭର କରିଥାଏ। ଯେତେ ଆମେ ରାଜସ୍ୱ ଆଦାୟ କରିପାରିବା ସେହି ଅନୁସାରେ ଆମର ବିକାଶ ହେବ, ଓଡ଼ିଶାର ଉନ୍ନତି ହେବ, ତା ସେ ଦିଗରେ କ'ଣ କାର୍ଯ୍ୟ କରିବେ? ମୁଁ ବିଭାଗର ଦାୟିତ୍ୱ ନେଲା ପରେ ରାଜସ୍ୱର ଅବସ୍ଥା ଦେଖି କ'ଣ କ'ଣ କାର୍ଯ୍ୟ କରିହେବ, ନୂଆ କାର୍ଯ୍ୟକ୍ରମ କ'ଣ ନେଇହେବ, ଆପଣମାନଙ୍କୁ ରିଆକ୍ସନ୍ ଦେବେ। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଆମ ସହିତ ପ୍ରମିଳା ମଲ୍ଲିକ ଥିଲେ, ଯିଏକି ବିପର୍ଯ୍ୟୟ ପରିଚାଳନା ଏବଂ ରାଜସ୍ୱ ବିଭାଗର ମନ୍ତ୍ରୀ ଭାବେ ବର୍ତ୍ତମାନ କିଛି ସମୟ ଆଗରୁ ତାଙ୍କର ପୋର୍ଟଫୋଲିଓ ଆସିଯାଇଛି। ସେ ମଧ୍ୟ ଯାହା ତାଙ୍କର ଇଏ ରହିଛି, ଆଶା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ନେଇକି କାର୍ଯ୍ୟ କରିବେ। ତେବେ ଆଗାମୀ ସମୟରେ ବିପର୍ଯ୍ୟୟ ତ ଓଡ଼ିଶାରେ ବିଭିନ୍ନ ସମୟରେ ଆସିଥାଏ, ତାକୁ କେମିତି ମୁକାବିଲା କରୁଛନ୍ତି ଏବଂ ଜିରୋ କ୍ୱାଜାଲିଟିକୁ କେମିତି ମେଣ୍ଟେନ୍ କରୁଛନ୍ତି, ତା ଉପରେ ନିହାତି ଭାବେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ରାଣାଙ୍କ ସହ ପ୍ରଦୀପ୍ତ ମହାପାତ୍ର ଅର୍ଗସ୍ କହୁଛନ୍ତି।